କିଛି ବାଟ ଚାଲି ପୁଣି ଫେରି ଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ପୁଣି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। ଏତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହବ ଜାଣିଥିଲି, ହେଲେ ଆଖି ଭିଜି ଯିବ ଜାଣି ନଥିଲି। ଛୁଇଁ ଦେଲି ସେ ଛବିକୁ ଆଖି ବୁଜି, ଜୀବନ ସେ ପାଇଗଲା, ଚାହୁଁ ଚାହୁଁ ହେଇଗଲା ମୋ ମନ ମଇନା।